ଥରେ ତୁଳସୀଦାସ ପ୍ରତିଦିନ ବୋଲି ଗଛରେ ପାଣି ଦେଉଥିଲେ। ହଠାତ୍ ସେହି ଗଛରୁ ଗୋଟିଏ ପ୍ରେତ ବାହାରିଲା ଓ ତୁଳସୀଦାସଙ୍କୁ କହିଲା, କହ, ମୁଁ ତୋର କେଉଁ ଇଚ୍ଛା ପୂରଣ କରିପାରିବି? ତୁଳସୀଦାସ କହିଲେ, ମୁଁ ତ କେବଳ ଶ୍ରୀରାମଙ୍କ ଦର୍ଶନ କରିବାକୁ ଚାହେଁ। ଭୂତଟି ହସିକି କହିଲା, ମୁଁ ଯଦି ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇପାରନ୍ତେ ତାହେଲେ କାହିଁକି ଭୂତ ହୋଇକି ପଡ଼ିଥାନ୍ତି? ଏହା ଶୁଣି ତୁଳସୀଦାସ ଦୁଃଖୀ ହୋଇଗଲେ ଓ ସେଠାରୁ ଚାଲି ଯାଉଥିଲେ। ସେତେବେଳେ ଭୂତଟି ରଡ଼ିକି କହିଲା, ଶ୍ରୀରାମଙ୍କ ଦର୍ଶନ ତ କେବଳ ହନୁମାନ ହିଁ କରାଇପାରିବେ, ଯିଏକି ତୁମ୍ଭର କଥା ଶୁଣିବାକୁ ପ୍ରତିଦିନ ଆସନ୍ତି ଓ ସବୁଦିନ ଶେଷରେ ଯାଆନ୍ତି। ତୁମେ ତାଙ୍କୁ ଚିହ୍ନିବ ଓ ଯାଇକି ମୁଣ୍ଡିଆ ମାରିବ। ପରଦିନ ସକାଳେ ତୁଳସୀଦାସ କଥା ସମାପ୍ତ ହେବା ପରେ ସେହି ବ୍ୟକ୍ତିଙ୍କୁ ଚିହ୍ନି ପାରିଲେ ଓ ଦୌଡ଼ିକି ଯାଇ ତାଙ୍କ ପାଦ ଧରିଲେ। ଯେହେତୁ ତୁଳସୀଦାସ ସ୍ୱୟଂ ହନୁମାନଙ୍କ ଦର୍ଶନ ସେହି ସ୍ଥାନରେ ପାଇଥିଲେ, ତ ସେହି ସ୍ଥାନରେ ହିଁ ତୁଳସୀଦାସ ହନୁମାନଙ୍କ ଗୋଟିଏ ମନ୍ଦିର ନିର୍ମାଣ କଲେ, ଯାହାକି ଆଜି ବାରାଣାସୀର ସଙ୍କଟ ମୋଚନ ମନ୍ଦିର ନାମରେ ଖ୍ୟାତ।